ଜେଟିଏସ୍ ପ୍ରିପାରେସନ୍ ପାଇଁ ଆପଣଙ୍କ ପାଖରେ କେବଳ ଦଶହରା ଛୁଟି 10 ଦିନ ହିଁ ଟାଇମ୍ ଅଛି ଭାବି ନିଅନ୍ତୁ। ବୁଲାବୁଲି ବେଶୀ କରନ୍ତୁ ନାହିଁ। ଦେଖନ୍ତୁ, ଜେଟିଏସ୍ରେ ଯଦି ଆପଣ ଗୋଟେ କ୍ୱେଶ୍ଚନ୍ ଠିକ୍ କରୁଛନ୍ତି, ଆପଣଙ୍କୁ 2 ମାର୍କ ମିଳିବ। କିନ୍ତୁ ଯଦି ଭୁଲ କରୁଛନ୍ତି, 0.5 ମାର୍କ କଟିଯିବ। ଠିକ୍ ଅଛି? ତ ବହୁତ ଭାବି ଚିନ୍ତି ଆନ୍ସର୍ ଦେବେ। ଫାଷ୍ଟ ହେଲା ପେପର୍ ୱାନ୍ ମାନଙ୍କ ପାଇଁ, ଯେଉଁମାନେ କ୍ଲାସ୍ 1ରୁ 5 ଯାଏଁ ପକେଇଛନ୍ତି। ଦେଖନ୍ତୁ, ଜେନେରାଲ ଇଂଲିଶ ଆପଣମାନଙ୍କ ପାଇଁ ଇଜି ରହିବ, କାହିଁକିନା ବହୁତ ପ୍ରାକ୍ଟିସ୍ କରିଥିବେ ନିହାତି ଏବେ ଯାଏଁ। ତ ଗୋଟେ କ୍ୱେଶ୍ଚନ୍କୁ 2 ମାର୍କ ମିଳେ। ଠିକ୍ ଅଛି? ଜେନେରାଲ ଇଂଲିଶ ମଷ୍ଟ ଆଟେମ୍ପ୍ଟ କରିବେ। ଜେନେରାଲ ଓଡ଼ିଆ ବି ଇଜି ହେବ। ଆମମାନଙ୍କର ମାତୃଭାଷା ଓଡ଼ିଆ, ନିହାତି ଭାବେ ଆପଣଙ୍କୁ ଓଡ଼ିଆ ଆସୁଥିବ। ଜେନେରାଲ ନଲେଜ୍ ଆଉ କରେଣ୍ଟ ଆଫେୟାର୍ସ, ଏଥିରେ ଯଦି ଆପଣଙ୍କୁ ପୁରା ସତରେ ଜଣା ଅଛି, ମାନେ ପୁରା ଠିକ୍ରେ ଆପଣ ଜାଣିଛନ୍ତି ଆନ୍ସର୍ କ'ଣ, ତାହେଲେ ଆଟେମ୍ପ୍ଟ ନିଅନ୍ତୁ। ଯଦି ଜାଣିନାହାନ୍ତି, ଢାବା ମାରିକି ଜମା ବି ଚାହିଁବେନି ଯେ ମୁଁ ଠିକ୍ କରିଦେବି, ହେଲା? କାହିଁକିନା 0.5 ମାର୍କ କଟିଯିବାଟା ବହୁତ ବଡ଼ କଥା। ଆଉ ଜେଟି ଯେହେତୁ ସ୍କିମାଟିକ୍, ତେଣୁ ଅଧିକା ନମ୍ବର ରଖିବା ପାଇଁ ଚେଷ୍ଟା କରିବେ। ତ ଯଦି ଜେନେରାଲ ନଲେଜ୍, କରେଣ୍ଟ ଆଫେୟାର୍ସ ଆପଣଙ୍କୁ ଆସୁଛି, ଆଟେମ୍ପ୍ଟ କରନ୍ତୁ। ଯଦି ନ ଆସୁଛି, ସେତେ ବେଶୀ ଟ୍ରାଏ କରନ୍ତୁନି କି ଢାବା ମାରିକି ମୁଁ ଠିକ୍ କରିଦେବି, ହେଲା? ରିଜନିଂ ଆବିଲିଟି ଇଜି ଆସିବ। ରିଜନିଂ ସେମିତି କିଛି ହାର୍ଡ଼ ନଥାଏ, ସେଇଟା ଆପଣ ଆଟେମ୍ପ୍ଟ କରିନେବେ। କମ୍ପ୍ୟୁଟର ଲିଟରାସି ଯଦି ଆପଣଙ୍କୁ ଆସୁଛି, ଠିକ୍ କଥା। ସେଥିରେ ବି ଏତେ କିଛି ହାର୍ଡ଼ ନଥାଏ। ଯଦି ଆପଣଙ୍କ ସିଲାବସ୍ ଅନୁସାରେ କମ୍ପ୍ୟୁଟରର ଯେତିକି ଯାହା ସିଲାବସ୍ରେ ଦେଇଛି, ଯଦି ଆପଣ କଭର୍ କରିନେଇଛନ୍ତି, କିଛି ଅସୁବିଧା ନାହିଁ। ପାଞ୍ଚଟା ମାତ୍ର କ୍ୱେଶ୍ଚନ୍ ପଡ଼ିବ କମ୍ପ୍ୟୁଟରରୁ, ଆପଣ ଆଟେମ୍ପ୍ଟ କରିନେବେ। ନେକ୍ସଟ ଅଛି child development, learning curriculum and assessment। ଏଇଥିରେ ଆପଣଙ୍କୁ ପୁରା 30 ମାର୍କ ଉଠେଇବାର ଅଛି। 15ଟା କ୍ୱେଶ୍ଚନ୍ ପଡ଼ିବ, 30 ମାର୍କ, ହେଲା? ଜମା ବି ଚାଇଲ୍ଡ ଡେଭଲପମେଣ୍ଟ ଆଉ ଲର୍ଣ୍ଣିଂ କରିକୁଲମ୍ ଆସେସମେଣ୍ଟ, ଏଥିରେ ଯଦି ମାର୍କ କଟିଗଲା, ମାନେ ବହୁତ, ମାନେ ବହୁତ ହିଁ ଖରାପ। ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିରେ ଦେଖନ୍ତୁ, ସବୁ ଯଦି କୌଣସି ଏକ ବିଷୟ ଅଛି ଟିଚିଂ ଏକ୍ଜାମରେ ଆପଣ ମାର୍କ ଉଠେଇ ପାରିବେ, ସେଇଟା ହେଉଛି ଚାଇଲ୍ଡ ଡେଭଲପମେଣ୍ଟ ଆଉ ପେଡ଼ାଗୋଜି। ଆଉ ସବୁଠୁ ଇଜି ଟ୍ରିକ୍ ହେଉଛି, କ୍ୱେଶ୍ଚନ୍ ଯାହା ବି ହେଇଥାଉ ନା କାହିଁକି, ଅପସନ୍ ଚାରିଟାରେ ଆପଣ ଇମାଜିନ୍ ମାନେ ଦେଖିଦେବେ। ଅପସନ୍ ଚାରିଟା ଆପଣଙ୍କୁ ଏମିତି ଲାଗିବ କି ଆଇଦର ତିନିଟା ନେଗେଟିଭ୍ ଅପସନ୍ ଅଛି, ଗୋଟେ ପଜିଟିଭ୍, ୟା ଫିର୍ ତିନିଟା ପଜିଟିଭ୍ ଅପସନ୍ ଅଛି, ଗୋଟେ ନେଗେଟିଭ୍, ହେଲା? ନହେଲେ ଏମିତି ଥାଏ କି ତିନିଟା ଚାରିଟା ଯାକ ପଜିଟିଭ୍, କିନ୍ତୁ ସେ ଚାରିଟା ଭିତରେ ଗୋଟେ କ'ଣ ଥିବ ନା ସବୁଠୁ ବେଶୀ ପଜିଟିଭ୍ ଲାଗୁଥିବ। ମାନେ ତିନିଟା ଥିବ କି ହଁ, ଠିକ୍ ଅଛି, ଚଳିବ, କିନ୍ତୁ ଗୋଟେ ଏମିତି ଅପସନ୍ ଥିବ ଯେଉଁଟାକି ନାଇଁ, ଏଇଟା ପୁରା ପରଫେକ୍ଟ ଅଛି, ହଁ ନା ବେଶୀ ପଜିଟିଭ୍। ତ ଯଦି ପଜିଟିଭ୍ ତିନିଟା ଅଛି, ନେଗେଟିଭ୍ ଗୋଟେ ଅଛି, ଦେନ୍ ନେଗେଟିଭ୍ଟା ହିଁ ଆନ୍ସର୍ ହେବ। ଯଦି ନେଗେଟିଭ୍ ତିନିଟା ଅପସନ୍ ଅଛି, ପଜିଟିଭ୍ ଗୋଟେ ଅପସନ୍ ଅଛି, ପଜିଟିଭ୍ ଆନ୍ସର୍ ହେବ। ଆଉ ଯଦି ତିନିଟା ଯାକ ପଜିଟିଭ୍ ଅଛି, ଗୋଟେ ବେଶୀ ପଜିଟିଭ୍ ଥିବ, ସେଇଟା ହେବ ଆନ୍ସର୍। ତ ଟ୍ରାଏ କରିବେ, ଯଦି କ୍ୱେଶ୍ଚନ୍ ବୁଝି ଆସୁନି, ଅପସନ୍ରୁ ବି ଆପଣ ଟିକ୍ କରିପାରିବେ, ହେଲା? ସେଥିପାଇଁ ଟିକେ ମାଇଣ୍ଡ ଖେଳେଇବା ପାଇଁ ହେବ। ଯଦି ଆପଣଙ୍କର ଅଭ୍ୟାସ ଅଛି, ମାନେ ଆପଣ ଚାଇଲ୍ଡ ଡେଭଲପମେଣ୍ଟ ବହୁତ ପ୍ରାକ୍ଟିସ୍ କରିଛନ୍ତି, ଆପଣ ନିହାତି ଭାବେ ସେଥିରୁ 30 ମାର୍କ ଉଠେଇ ପାରିବେ। ନେକ୍ସଟ ଅଛି ଆପଣଙ୍କର ସବଜେକ୍ଟ କଣ୍ଟେଣ୍ଟସ୍, ଯେଉଁଥିରୁ କି 40ଟା କ୍ୱେଶ୍ଚନ୍ ପଡ଼ିବ, 80 ମାର୍କ, ହେଲା? ତ ସବଜେକ୍ଟ ତ ଆପଣ ନିହାତି ଭାବେ ଆପଣ ଆପଣଙ୍କର ସବଜେକ୍ଟ ପଢ଼ିଥିବେ। ଟ୍ରାଏ କରିବେ ନିହାତି ଠିକ୍ କରିବା ପାଇଁ। ଫିର୍ ବି ଯଦି ଆପଣଙ୍କୁ ସବୁ କ୍ୱେଶ୍ଚନ୍ ଆସୁନି, ଯେତେଟା ପୁରା ଠିକ୍ରେ ଆସୁଛି ସେତିକି ଆଟେମ୍ପ୍ଟ କରିବେ। ଦରକାର ନାହିଁ କି ଆପଣ ସବୁଗୁଡ଼ା ଆଟେମ୍ପ୍ଟ କରିକି ଚାଲି ଆସିବେ। ଆଉ ଦେଖନ୍ତୁ, ଯଦି ଆଉଟ୍ ଅଫ୍ ସିଲାବସ୍ ଲାଗୁଛି କ୍ୱେଶ୍ଚନ୍, ୟା ଫିର୍ ବହୁତ ହାର୍ଡ଼ ଲାଗୁଛି, ଦେନ୍ ସେଇଟା ଆପଣ ଆଟେମ୍ପ୍ଟ କରନ୍ତୁନି, ଛାଡ଼ି ଦିଅନ୍ତୁ। ତାପରେ ରହିଲା ପାର୍ଟ ଟୁରେ ବି ପେଡ଼ାଗୋଜି ଅଛି। ପେଡ଼ାଗୋଜିରେ ବି ପୁଣି ଆପଣ 20ଟା କ୍ୱେଶ୍ଚନ୍ ଅଛି, 40 ମାର୍କ। ତ ପେଡ଼ାଗୋଜି ବି ଟ୍ରାଏ କରିବେ କି ଆପଣଙ୍କୁ 40ରୁ 40 ମାର୍କ ଉଠେଇବାର ଅଛି। ତ ଦେଖନ୍ତୁ, ଏଠି ଆପଣଙ୍କର ପାର୍ଟ ୱାନ୍ରୁ ଚାଇଲ୍ଡ ଡେଭଲପମେଣ୍ଟରୁ ଆପଣ 30 ମାର୍କ ଉଠେଇ ପାରିବେ ଆଉ ପାର୍ଟ ଟୁରୁ ପେଡ଼ାଗୋଜିରୁ 40 ମାର୍କ। ଠିକ୍ ଅଛି? ହେଲା, 40 30 କେତେ? 70। ଏଥିରେ ଆପଣ ଜମା ବି ମାନେ ଚାହିଁବେନି ଯେ ମୋର କଟିଯାଉ ବୋଲି। ବାକି ଜିନିଷ ଯାହା ବି ଠିକ୍ ଅଛି, ଯଦି ଆସୁନି ଆସୁନି, ଠିକ୍ ଅଛି। ପେଡ଼ାଗୋଜି ଆଉ ଚାଇଲ୍ଡ ଡେଭଲପମେଣ୍ଟରେ ଯେମିତି 70ରୁ 70 ରଖିବା ପାଇଁ ଚେଷ୍ଟା କରିବେ, ସେଇଟା ଆପଣ ବହୁତ ପ୍ରାକ୍ଟିସ୍ କରନ୍ତୁ। ଦଶହରା ଛୁଟିଟା ସାରା ପଡ଼ିଛି, ବହୁତ ପ୍ରାକ୍ଟିସ୍ କରନ୍ତୁ। ଠିକ୍ ଅଛି? ଆଉ କମ୍ପ୍ୟୁଟର ବି ଦେଖିଦିଅନ୍ତୁ, କାହିଁକି ନା ପାଞ୍ଚଟା ହିଁ କ୍ୱେଶ୍ଚନ୍ ପଡ଼ିବ। ଠିକ୍ ଅଛି? ଇଜି ପଡ଼ିବ, ସେତେ କିଛି ନାହିଁ। ଜେନେରାଲ ଇଂଲିଶ ଓଡ଼ିଆ ବି ଇଜି ପଡ଼ିବ। ବ୍ୟାକରଣ ବହି ପଢ଼ୁଥାନ୍ତୁ। ଏଇଠି ଦେଖନ୍ତୁ ଲେଖା ହେଇଛି କି the questions may be up to secondary 10th level and as per the prescribed syllabus। 10th level ଲେଖା ହେଇଛି ମାନେ ଆପଣ ଯଦି ବ୍ୟାକରଣ ବହି ଫଲୋ କରୁଛନ୍ତି ଇଂଲିଶ ଓଡ଼ିଆ ପାଇଁ, ଦେନ୍ ଇଂଲିଶ ଓଡ଼ିଆ ଗ୍ରାମାର ପାଇଁ, ଦେନ୍ ଦେଖନ୍ତୁ 10th, 9th, 8th ଏଇ କ୍ଲାସ୍ର ଗ୍ରାମାର ବହି ଆପଣ ଫଲୋ କରନ୍ତୁ। ଠିକ୍ ଅଛି? ଡାଇରେକ୍ଟ ଏକ୍ଜାମ୍ପଲ୍ ଗୁଡ଼ା ହିଁ ପଡ଼ିଥାଏ ଏକ୍ଜାମ୍ରେ। ଆଉ ଯେଉଁମାନେ ପେପର୍ 2 ପାଇଁ ପକାଇଛନ୍ତି, 6ରୁ 8 କ୍ଲାସ୍, ତାଙ୍କ ପାଇଁ ବି ସେଇ ସେମ୍ ରହିଛି। ଜେନେରାଲ ଇଂଲିଶ ଓଡ଼ିଆ ଆଟେମ୍ପ୍ଟ କରିନେବେ। ଜେନେରାଲ ନଲେଜ୍, କରେଣ୍ଟ ଆଫେୟାର୍ସ ଆସୁଛି ଯଦି କରିବେ, ନହେଲେ ନାହିଁ ଛାଡ଼ିଦେବେ। ରିଜନିଂ ଆବିଲିଟି ଟ୍ରାଏ କରିବେ, ଆଟେମ୍ପ୍ଟ ନେଇଯିବେ। କମ୍ପ୍ୟୁଟର ଲିଟରାସି ଆସୁଛି ଯଦି କରିବେ, ନହେଲେ ନାହିଁ। ଚାଇଲ୍ଡ ଡେଭଲପମେଣ୍ଟ, ପେଡ଼ାଗୋଜିରୁ ମାର୍କ ଉଠାଇବା ପାଇଁ ବହୁତ ଚେଷ୍ଟା କରିବେ। ଠିକ୍ ଅଛି? ଏଠି ଆପଣଙ୍କର ପାର୍ଟ 2ରେ, ପେଡ଼ାଗୋଜିରେ ପାର୍ଟ 2ରେ ଆପଣଙ୍କର 24ଟା କ୍ୱେଶ୍ଚନ୍ ପଡ଼ିବ, ହେଲା, ଯେଉଁଥିରେ କି 48 ମାର୍କ ପାଇଁ ପଡ଼ୁଛି। ସବଜେକ୍ଟ କଣ୍ଟେଣ୍ଟସ୍ ଅଛି 36ଟା କ୍ୱେଶ୍ଚନ୍, 72 ନମ୍ବର ପାଇବେ। ଏଇଠି ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ 15ଟା କ୍ୱେଶ୍ଚନ୍ ଅଛି, 30 ମାର୍କ ପାଇବେ। ତ ଚାଇଲ୍ଡ ଡେଭଲପମେଣ୍ଟ ଆଉ ପେଡ଼ାଗୋଜିରୁ ମାର୍କ ଉଠାଇବା ପାଇଁ ବହୁତ ଚେଷ୍ଟା କରିବେ। ଜେନେରାଲ ଇଂଲିଶ ଓଡ଼ିଆ ଆଟେମ୍ପ୍ଟ ନେଇଯିବେ। ଠିକ୍ ଅଛି? ସବଜେକ୍ଟ କଣ୍ଟେଣ୍ଟସ୍ ତ ଆପଣଙ୍କ ପାଇଁ ଯଦି ଇଜି ରହୁଛି, ଠିକ୍ ଅଛି, ଭଲ କଥା। ରିଜନିଂ ଆବିଲିଟି ବି ଆଟେମ୍ପ୍ଟ ନେଇଯିବେ। କିନ୍ତୁ ଦେଖନ୍ତୁ, କରେଣ୍ଟ ଆଫେୟାର୍ସ ଯଦି ଆପଣ ଜାଣୁନାହାନ୍ତି, ଆଟେମ୍ପ୍ଟ ନେବେନି। ଭୁଲ ହେଇଗଲେ ନେଗେଟିଭ୍ ମାର୍କିଂ ହେଇଯିବ, ଆପଣଙ୍କର ର୍ୟାଙ୍କ ବହୁତ ତଳକୁ ଖସିଯିବ। ଠିକ୍ ଅଛି? ସବୁବେଳେ ଚେଷ୍ଟା କରିବେ ଯେଉଁଟା ଆପଣଙ୍କୁ ଆସୁଛି, କେବଳ ସେଇଟା ପୁରା ଆଟେମ୍ପ୍ଟ ନିଅନ୍ତୁ। ନହେଲେ ନାହିଁ, ସବୁ ବହୁତ ସାରା କ୍ୱେଶ୍ଚନ୍ ଆଟେମ୍ପ୍ଟ ନେଇଯିବି ସେମିତି କିଛି ନାହିଁ। ବେଶୀ ଯଦି ଆଟେମ୍ପ୍ଟ ନେବେ, ଯଦି ଭୁଲ ହେଇଗଲା, ନେଗେଟିଭ୍ ମାର୍କିଂରେ ବହୁତ ତଳକୁ ଆସିଯିବେ। ଠିକ୍ ଅଛି? ତ ଦଶହରା ଛୁଟିରେ ବୁଲାବୁଲି କରନ୍ତୁ ନାହିଁ, ବହୁତ ପଢ଼ନ୍ତୁ, ବହୁତ ପ୍ରାକ୍ଟିସ୍ କରନ୍ତୁ। 10 ଦିନ ବହୁତ ଗୋଟେ ଆସ୍ପିରାଣ୍ଟ ପାଇଁ। ଜେଟିଏସ୍ ମିଳିଗଲେ ନେକ୍ସଟ ଦଶହରା ଛୁଟିରେ ନିଜେ ବି ନିଜ ପଇସାରେ ବୁଲିବେ, ପ୍ଲସ୍ ପରିବାରକୁ ବି ନିଜ ପଇସାରେ ବୁଲେଇବେ। ଠିକ୍ ଅଛି?